ଆପଣମାନେ ସମସ୍ତେ ପ୍ରାୟତଃ କଚଡ଼ା ତେଲ ବିଷୟରେ ଶୁଣିଥିବେ। ତ ଆଜି ମୁଁ ଆପଣମାନଙ୍କୁ କଚଡ଼ା ତେଲ ହେବାର ଅଧା ପ୍ରୋସେସ୍ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ମା କଚଡ଼ା ସବୁକୁ ବାମ୍ଫ ଦେଉଛନ୍ତି। ମାନେ ତଳେ ଡେକ୍ଚିରେ ଆମେ ପାଣି ଦେଇ ଦେଇଛୁ, ତା ଉପରେ ଠେକାରେ କଚଡ଼ା ଦିଆହେଇଛି। ଆମେ ଡାଇରେକ୍ଟ ତାକୁ ପାଣିରେ ଇଏ ସିଝଉନୁ। ତ ସିଝି ସାରିଲା ପରେ ଦେଖିପାରୁଥିବେ, ସବୁଆଡ଼େ ବାମ୍ଫ ବାହାରିଗଲା, ସିଝିଗଲା ସେଇଟା। ତ ଏବେ ସେସବୁକୁ ଆମେ ଶୁଖେଇବୁ ପୁଣି ଖରାରେ। କଚଡ଼ା ସବୁ ସିଝିଗଲା ପରେ ଆମେ ସେଗୁଡ଼ାକୁ ଆଣିକି ଏଠି ଆମ ପିଣ୍ଡା ଉପରେ ଢାଳି ଦେଇଥିଲୁ, ଟିକେ ଥଣ୍ଡା ହେଇଯାଉ ବୋଲି। ଏଠି ମୁଁ ମେଲେଇ ଦଉଛି ସେସବୁକୁ, ଟିକେ ଜଲ୍ଦି ଥଣ୍ଡା ହେଇଯିବ। ଆଉ ତାକୁ ନେଇକି ତାପରେ ପୁଣି ଖରାରେ ଶୁଖେଇବୁ। ଏତେ ଦିନ ପରେ ଜୋରରେ ଟିକେ ଖରା ଦେଇଥିବାରୁ ଆମେ ଭାବିଲୁ ଏଇ କଚଡ଼ା ସବୁକୁ ସିଝେଇକି ଶୁଖେଇଦେବା ବୋଲି, ତାପରେ ତେଲ କରିବାକୁ ସୁବିଧା ହବ। ସେଥିପାଇଁ ଆଜି ସିଝେଇ ଦେଇଛୁ। ତ ଏଇଠି ମୁଁ ସେଗୁଡ଼ାକୁ ଶୁଖେଇଦେଲି ବାହାରେ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ତେଲ ହେବାର ପ୍ରୋସେସଟା ଦେଖେଇବି। ଆଜି ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ।